ନମସ୍କାର ଦର୍ଶକ ବନ୍ଧୁ, କୁକରୀ ଆଡ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନାଇବାକୁ ଯାଉଛେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳି। ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଆମେ ଗ୍ୟାସ୍ ଚୁଲାରେ ଏକ ଖାଲି ପାତ୍ର ନେଇଯିବା। ସେଥିରେ 1 ଲିଟର କ୍ଷୀର ଗରମ ହେବା ପାଇଁ ନେବା। କିଛି ସମୟ ପରେ ଆମେ ଦେଖିବା କ୍ଷୀର ଗରମ ହେଇଯାଇଛି। ଗରମ ହେବା ପରେ ଆମେ ସେଥିରେ 2 ଚାମଚ ଭିନେଗାର ନେବା, କିମ୍ବା ଯଦି ଭିନେଗାର ନଥାଏ ତେବେ ଗୋଟିଏ ଲେମ୍ବୁ ରସ ଆମେ ସେଥିରେ ଏଡ୍ କରିବା। କିଛି ସମୟ ପରେ ଦେଖିବା କ୍ଷୀର ଆମର ଫାଟି ଯାଇଛି ଓ ଏହା ଖଣ୍ଡ ଛେନାରେ ପରିଣତ ହୋଇଯାଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏହା ପ୍ରସ୍ତୁତ ହୋଇଯାଇଛି ବା ଛେନାରେ ପରିଣତ ହୋଇଯାଇଛି। ବର୍ତ୍ତମାନ ଗୋଟିଏ ଖାଲି ପାତ୍ର ନିଅନ୍ତୁ ଏବଂ ଆମେ ଯୋଉ ଗରମ କରି ରଖିଲେ ବା ଯୋଉ କ୍ଷୀରଟା ଆମେ ଛିଣ୍ଡେଇଥିଲେ, ସେ କ୍ଷୀରକୁ ଗୋଟେ କପଡ଼ା ସାହାଯ୍ୟରେ, ସୂତାର କପଡ଼ା ନେବେ, ସେ ସୂତା କପଡ଼ା ସାହାଯ୍ୟରେ ଛାଣି ନେବେ। ସେଥିରେ ପନିର ଏବଂ ପନିରର ଅବଶିଷ୍ଟାଂଶ ଯୋଉ ପାଣି, ସେ ଅଲଗା କରିଦେବେ। ପାଣିକି ଆପଣ ରଖିଥିବେ, ଆପଣ ଯେବେ ରୁଟି କଲାବେଳେ ୟା ପରଟା କଲାବେଳେ ସେଥିରେ ଆପଣ ଦେଇପାରିବେ ସେ ପାଣି। ଛେନାକୁ ଚିପୁଡ଼ି ରଖିଦିଅନ୍ତୁ। ଥଣ୍ଡା ପାଣିରେ ଟିକେ ଧୋଇ ଦିଅନ୍ତୁ। ସେଥିରେ ଭେନେଗାରର ଯୋଉ ବାସନା ବା ଲେମ୍ବୁର ବାସନା ସେଥିରୁ ଚାଲିଯିବ ଏବଂ ଏହାକୁ ଅଧଘଣ୍ଟା ଆପଣ ଛାଡ଼ି ଦିଅନ୍ତୁ। 30 ମିନିଟ ପରେ ଆପଣ ସେଇ ଛେନାକୁ ଗୋଟେ ପ୍ଲେଟରେ କାଢି ନିଅନ୍ତୁ ଏବଂ ଏହାକୁ ହାତ ପାପୁଲି ସାହାଯ୍ୟରେ ପୁରା ଚକଟି ନିଅନ୍ତୁ। ଭଲ ଭାବରେ ଚକଟି ନେବେ। ଛେନା ଚକଟିଲା ପରେ ସେଥିରେ ଟିକେ ଗହମ ଚୁନା ବା ଅଟା, ଚିନି ଗୁଣ୍ଡ ଏବଂ ଟିକେ ସୁଜି, ଅଟା ଭଳି ଭଲ ଭାବରେ ଚକଟି ନିଅନ୍ତୁ। ଚକଟିଲା ପରେ ଆପଣ ଗୋଲାକାର ଆକୃତି ଦେଇ ପାପୁଲି ସାହାଯ୍ୟରେ ଚେପ୍ଟା କରିନିଅନ୍ତୁ। ଚେପ୍ଟା କରି ଆପଣ ବରା ଭଳି, ବରାରେ ଯେମିତି ହୋଲ କରନ୍ତି, ସେଇଭଳି ଭାବରେ ମଝିରେ ଗୋଟେ ହୋଲ କରିଦିଅନ୍ତୁ ଏବଂ ଏଇଭଳି ଭାବରେ ଆପଣ ସମସ୍ତ ଅଟାକୁ ଆପଣ କ୍ୱାଣ୍ଟିଟି ଅନୁଯାୟୀ ଆପଣ କରି ରଖିଦିଅନ୍ତୁ ସାଇଡରେ। ବର୍ତ୍ତମାନ ପୁଣି ଥରେ ଗ୍ୟାସ ରେ ଏକ ପାତ୍ର ନିଅନ୍ତୁ। ସେଥିରେ ହାଫ ଲିଟର ବା ଅଧ ଲିଟର ଗାଈ କ୍ଷୀର, ସେଥିରେ କିଛି ଚିନି, ମିଠା ଅନୁଯାୟୀ ଆପଣ ଚିନିର କ୍ୱାଣ୍ଟିଟି ରଖିପାରିବେ ଓ କିଛି ଅଳେଇଚ ଗୁଣ୍ଡ ସେଥିରେ ଏଡ୍ କରନ୍ତୁ ଏବଂ ତାକୁ ବଏଲ ପାଇଁ ଛାଡି ନିଅନ୍ତୁ। ଅନ୍ୟ ଏକ ଚୁଲାରେ ଏକ କଡାଇ ନିଅନ୍ତୁ। ସେଥିରେ କ୍ୱାଣ୍ଟିଟି ଅନୁଯାୟୀ ଆପଣ ତେଲ ଏଡ୍ କରନ୍ତୁ ଏବଂ ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡି ନିଅନ୍ତୁ। ତେଲ ଗରମ ହୋଇଯିବା ପରେ ଛେନା ବଲକୁ ଛାଣି ନେବା। କିଛି ସମୟ ପରେ ଏହାକୁ ଓଲଟାଇ ଦେବା। ଗୋଟେ ପାର୍ଶ୍ୱ ଭଲ ଭାବରେ ଭାଜି ହୋଇଗଲା ପରେ ଅନ୍ୟ ପାର୍ଶ୍ୱକୁ ବି ଭାଜି ନେବା। ଆପଣ ଦେଖିପାରୁଥିବେ, ଏବେ ଆମର କଲର ଚେଞ୍ଜ ହେଇଯାଇଛି, ଆମର ଭଲ ଭାବରେ ଭାଜି ହୋଇଯାଇଛି ଏବଂ ଏହାକୁ କାଢି ନିଅନ୍ତୁ। ଆମେ ଦ୍ୱିତୀୟ ପାତ୍ରରେ ଯୋଉ କ୍ଷୀର ବଏଲ କରିଥିଲେ, ଗରମ ଥିବା ସମୟରେ ହିଁ ସେଥିରେ ଏଡ୍ କରିନିଅନ୍ତୁ ଏବଂ ସ୍ଲୋ ଆଞ୍ଚରେ କିଛି ସମୟ ପାଇଁ ପୁଣି ଥରେ ବଏଲ କରିନିଅନ୍ତୁ। ଟିକେ ସମୟ ପରେ ଆମେ ଦେଖିବା ଆମର ରସାବଳି ପୁରା ପ୍ରସ୍ତୁତ ହୋଇଯାଇଛି ଏବଂ ଏହା ଖାଇବା ପାଇଁ ପ୍ରସ୍ତୁତ ଅଛି। ଏହାକୁ ଏକ ପାତ୍ରରେ କାଢି ନିଅନ୍ତୁ ଏବଂ ଗରମ କିମ୍ବା ଥଣ୍ଡା ସମୟରେ ଏହାକୁ ଆପଣ ଖାଇପାରିବେ। ଧନ୍ୟବାଦ।